ଆଜି ମୁଁ ଯାହା କହିବାକୁ ଯାଉଛି ସେଥିପାଇଁ ମୋତେ ଘୃଣା କରିପାରନ୍ତି, କିନ୍ତୁ ଏହା ମୋ ଜୀବନର ସତ କଥା ଏବଂ ମୁଁ ଏହାକୁ ଆଉ ଲୁଚାଇ ପାରିବି ନାହିଁ। ମୋର ନାଁ ଗୌରବ। ମୁଁ ଗୋଟିଏ ବର୍ଷ ହେଲା ଭାବୁଥିଲି ମୋ ସହ ଘଟିଥିବା ଗୋଟିଏ ଘଟଣା ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଆଉ ବେଶୀ ସମୟ ନେବିନି। ମୁଁ ସିଧା ମୋ ଷ୍ଟୋରିକୁ ଆସୁଛି। ମୁଁ ଆଶା କରିବି ମୋ କାହାଣୀ ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚରର ଥିଲି। ମୁଁ ସେଠି ଚାକିରି କରିବାର 2 ବର୍ଷ ପାଖାପାଖି ହେଇଯିବ। ମୋ ବୟସ 27 ବର୍ଷ ହେବ ଏବଂ ମୁଁ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍। ମୁଁ ସବୁବେଳେ ଜିମ୍ ଯାଏ, ତେଣୁ ମୁଁ ଫିଟ୍ ଦେଖାଯାଏ। ମୁଁ ସେଇ କଲେଜରେ ଫିଜିକାଲ ପଢ଼ାଏ। ସେଇ କଲେଜରେ ପ୍ରାୟ 45 ଜଣ ପୁଅ ଓ 33 ଜଣ ଝିଅ ପଢ଼ନ୍ତି। କଲେଜ ସରିବା ପରେ ମୁଁ ମୋ ଘରେ ପ୍ରାଇଭେଟରେ ଟିଉସନ୍ ପଢ଼ାଏ ସମସ୍ତଙ୍କୁ। ସୋନି ନାମରେ ଜଣେ ଝିଅ ଥିଲା, ମୋ କ୍ଲାସରେ ଥିଲା। ସେ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ତାର ବୟସ 21 କିମ୍ବା 22 ବର୍ଷ ହେବ। ତାର ସାଇଜ୍ 36, 30, 34। ସେ ଦେଖିବା ପାଇଁ ଏକଦମ ସେକ୍ସି ଓ ଗୋରା ଦେଖାଯାଉଥିଲା। ମୁଁ ପ୍ରଥମରୁ କେବେ ତାକୁ ଖରାପ ନଜରରେ ଦେଖୁନଥିଲି, କିନ୍ତୁ ଆମ କଲେଜରେ ପ୍ରଥମ ଏକ୍ଜାମ ପରେ ମୁଁ ଜାଣିବାକୁ ପାଇଲି ଆମ କଲେଜରେ କେତେ ଜଣ ପିଲା ଫିଜିକାଲରେ ଫେଲ୍ ହୋଇଯାଇଛନ୍ତି। ସେଇ ଫେଲ୍ ହୋଇ 4-5 ଜଣ ପିଲାମାନଙ୍କ ମଧ୍ୟରେ ସୋନି ବି ଥିଲା। ସମସ୍ତେ ଜାଣିଛନ୍ତି ମୁଁ ବହୁତ ଭଲ ଫିଜିକାଲ ପଢ଼ାଏ। ଗୋଟିଏ ଦିନ ସୋନି ମୋ ପାଖକୁ ଆସି କହିଲା, ସାର୍, କିଛି ବି କରିକି ମୋତେ ଏଇ ବିଷୟରେ ପାସ୍ କରିଦିଅନ୍ତୁ। ସେଥିପାଇଁ ମୁଁ କିଛି ବି କରିବା ପାଇଁ ରେଡ଼ି ଅଛି। ସେଦିନ ସେ ଧଳା ରଙ୍ଗର ଗୋଟିଏ ଟି-ସାର୍ଟ ଓ ଗୋଟିଏ ଜିନ୍ସ ପିନ୍ଧି ଆସିଥିଲା, ଯେଉଁଥିରେ ତାର ଅଣ୍ଟା ଦେଖାଯାଉଥିଲା ଓ ସାର୍ଟ ଟାଇଟ୍ ହେବା କାରଣରୁ ତାର ଦୁଧ ଦୁଇଟା ଉପରକୁ ଉଠି ଯାଉଥିଲା। ସେ ଯେତେବେଳେ କଥା ହେବା ପାଇଁ ମୋ ଆଗରେ ଲୁଇଁ ପଡ଼ିଲା, ତାର ବଡ଼ ବଡ଼ ଦୁଧକୁ ଦେଖି ମୋ ତା ପ୍ରତି ଖରାପ ନଜର ଆସିବାରେ ଲାଗିଲା। ମୋ ବାଣ୍ଡ ପ୍ୟାଣ୍ଟ ଭିତରେ ଛଟପଟ ହଉଥିଲା। ତାପରେ ମୁଁ ଭାବିଲି, ୟାକୁ ଘରକୁ ଡାକିବି ଆଉ ତାପରେ ତାର ଫାଇଦା ଉଠେଇବି। ମୁଁ ତାକୁ କହିଲି, ତୁମେ ଗୋଟିଏ କାମ କର, ମୋ ଟିଉସନରେ ବହୁତ ପିଲା ହେଇଗଲେଣି, ତେଣୁ କରି ତୁମେ ମୋ ଟିଉସନ୍ ସରିବା ପରେ ରାତି 8:30 କିମ୍ବା 10ଟାରେ ମୋ ଘରକୁ ଆସ। ସେଦିନ ମୁଁ ତାର ଘରକୁ ଯାଇ ତା ବାପାଙ୍କ ସହ ବି କଥାବାର୍ତ୍ତା ହେଇଗଲି। ସେଦିନ ତାର ଅଣ୍ଟା ଓ ତାର ଦୁଧ ବିଷୟରେ ଭାବି 3 ଥର ମୁଠି ମାରିଦେଲି। ସେ ଏବେ ମୋ ଘରକୁ ଆସେ ସବୁଦିନ ଆଉ ମୁଁ ତାକୁ ପଢ଼ାଏ। ମୁଁ ତା ଉପରେ ଚାନ୍ସ ମାରିବା ପାଇଁ ଚେଷ୍ଟା କରେ, କିନ୍ତୁ ଏଠି ସେଠି ହାତ ବାଜିବା ଛଡ଼ା ଆଉ କିଛି ହେଇପାରେ ନାହିଁ। ଗୋଟେ ଦିନ ସୋନି ମୋ ଘରକୁ ଆସିବାର ଥିଲା, ତେଣୁ ମୁଁ ଜାଣି ଶୁଣି କବାଟ ଖୋଲା ରଖିକି ବସିଥିଲି। ମୁଁ ମୋ ଲାପଟପରେ ଫୁଲ୍ ସାଉଣ୍ଡ ଦେଇ ଟିଭି ଦେଖୁଥିଲି। ମୁଁ ମୋ ପ୍ୟାଣ୍ଟକୁ ଖୋଲି ମୋ ବାଣ୍ଡକୁ ହଲେଇବାରେ ଲାଗିଲି। ସେଇ ସମୟରେ ସୋନି ଆସିଲା ଆଉ ମୋତେ ଖୋଜି ଖୋଜି ମୋ ରୁମ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ତାକୁ କିଛି ଅଜବ ଶୁଣାଗଲା। ସେ କାନ୍ଥ ପାଖରେ ଠିଆ ହୋଇ ମୋତେ ଦେଖୁଥିଲା। ମୁଁ କାନ୍ଥରେ ଲାଗିଥିବା ଦର୍ପଣରେ ତାକୁ ଦେଖୁଥିଲି। ସେ ମୋର 7 ଇଞ୍ଚ ଲମ୍ବା ବାଣ୍ଡକୁ ଦେଖୁଥିଲା। ତାର ପୂରା ଶରୀର ଅଜବ ଅଜବ ହିସରଣରେ ହେବାରେ ଲାଗିଲା। ସେ ତାର ହାତକୁ ତଳକୁ ନେଇ ତାର ବିୟାରେ ରଗଡ଼ିବାରେ ଲାଗିଲା। ମୋତେ ଲାଗିଲା ଏବେ ତାର ବିୟା ଓଦା ହେଇଯାଇଥିବ ଆଉ ମୁଁ ଏଇ ଅବସ୍ଥାରେ ତା ସହିତ ଯଦି କିଛି କରିବି, ସେ ମୋ ସହ ତା ଆଡୁ ସେକ୍ସ କରିବାକୁ ମନା କରିବ ନାହିଁ। ମୁଁ ସେଇ ଭିଡ଼ିଓ ଅଫ୍ କରିଦେଲି ଆଉ ସେ ସାଙ୍ଗେ ସାଙ୍ଗେ ସେଠୁ ଚାଲିଗଲା।
ମୁଁ 5 ମିନିଟ୍ ପରେ କ୍ଲାସରୁମ୍କୁ ଆସିଲି। ମୁଁ ତାକୁ କହିଲି, ସରି ମୋତେ ଟିକେ ଲେଟ୍ ହୋଇଗଲା, ତେଣୁ ମୁଁ ଶୋଇପଡ଼ିଥିଲି, ସେଥିପାଇଁ ଡେରି ହୋଇଗଲା। ତାପରେ ସେ କହିଲା, ଠିକ୍ ଅଛି ସାର୍। ତାପରେ ତାର ମୋ ସହ କଥା ହେବାର ରଙ୍ଗଢଙ୍ଗ ବଦଳିବାରେ ଲାଗିଲା। ସେ ଦିନକୁ ଦିନ ମୋତେ ତାର ଦେହକୁ ନୂଆ ଷ୍ଟାଇଲରେ ଦେଖାଇବା ପାଇଁ ଲାଗିଲା ଏବଂ କିଛି ନା କିଛି ବାହାନା କରି ମୋ ଦେହକୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲା। ସେ ଗୋଟେ ଦିନ ମୋତେ ପଚାରିଲା, ସାର୍ ତୁମର କେହି ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ? ମୁଁ କହିଲି, ନା, କେହି ନାହାନ୍ତି, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ସେ ମୋ କଥାରେ ଜମା ବି ବିଶ୍ୱାସ କଲା ନାହିଁ। ସେ କହିଲା, ଏମିତି ହୋଇପାରିବ ନାହିଁ, ଆପଣ ଦେଖିବାକୁ ଏତେ ହ୍ୟାଣ୍ଡସମ୍ ଆଉ ସୁନ୍ଦର, ତୁମର କେମିତି କେହି ଗର୍ଲଫ୍ରେଣ୍ଡ ନାହାନ୍ତି? ମୁଁ କହିଲି, ମୋତେ ଆଜି ପର୍ଯ୍ୟନ୍ତ କେହି ତୁମ ପରିକା କେହି ଝିଅ ମିଳିନାହାନ୍ତି, ତେଣୁ ମୁଁ ଗର୍ଲଫ୍ରେଣ୍ଡ କରିନାହିଁ। ସେ ଲାଜେଇଗଲା। ତାପରେ ମୁଁ ମୋ ଗୋଟେ ହାତ ତା ପିଠି ଉପରେ ଆଉ ଗୋଟେ ହାତ ତା ଜଙ୍ଘ ଉପରେ ରଖିଲି। ସେ କିଛି କହିଲା ନାହିଁ। ତାପରେ ସେ ଯିବା ପରେ ମୁଁ ଭାବିଲି, କାଲି ଶନିବାର, ମୁଁ ଠିକ୍ ମଉକା ଦେଖି ତାକୁ କାଲି ଯେମିତି ହେଲେ କରିବି। ସେ ଯେତେବେଳେ ଆସିଲା ମୁଁ ତାକୁ କହିଲି, ମୋ ଦେହଟା ଭାରି ଦରଜ ହେଉଛି, ତୁମେ କ'ଣ ଟିକେ ମାଲିସ କରି ଦେଇପାରିବ କି? ସେ ରାଜି ହୋଇଗଲା, କିନ୍ତୁ କହିଲା, ମୁଁ ଆଜି ଧଳା ଡ୍ରେସ୍ ପିନ୍ଧିଛି, ମାଲିସ କରିବା ବେଳେ ତେଲ ଲାଗିଗଲେ ଡ୍ରେସ୍ ଖରାପ ହୋଇଯିବ। ମୁଁ ତାକୁ କହିଲି, କିଛି କଥା ନାହିଁ, ତୁମେ ଗୋଟେ ଟାୱେଲ୍ ପିନ୍ଧିଦିଅ ଆଉ ମାଲିସ କର। ସେ କିଛି ସମୟ ଭାବିବା ପରେ ରାଜି ହୋଇଗଲା। ତାପରେ ମୁଁ ଭିତରକୁ ଚାଲିଗଲି ଆଉ ଚଡ଼ି ପିନ୍ଧି ଆସିଲି। ସେ ମୋର ଗୋଡ଼ ମାଲିସ କରିବାରେ ଲାଗିଲା। ତାର ଗୋରା ଗୋରା ଦେହରେ ତାର କଳା ବ୍ରା ଫିତା ମୋତେ ସଫା ଦେଖାଯାଉଥିଲା। ତାର ଗୋରା ଦୁଧ ଓ ଚିକଣିଆ ଜଙ୍ଘକୁ ଦେଖି ମୋ ବାଣ୍ଡ ଚଡ଼ି ଭିତରୁ ଛଟପଟ ହେବାରେ ଲାଗିଲା। ସେ ମାଲିସ କରିବା ସମୟରେ କେବଳ ମୋ ବାଣ୍ଡକୁ ଦେଖୁଥିଲା ଓ ବାରମ୍ବାର ତାର ହାତକୁ ମୋ ବାଣ୍ଡ ଉପରେ ବୁଲେଇ ଦେଉଥିଲା। ତାପରେ ସେ କହିଲା, ସାର୍ ତୁମକୁ ଏଇଟା କ'ଣ ପାଇଁ ବଡ଼ ହେବାରେ ଲାଗିଛି? ଏହି ଟିକେ ପୂର୍ବରୁ ଛୋଟ ଥିଲା। ମୁଁ ନ ଜାଣିଲା ପରି ପଚାରିଲି, କ'ଣ? ସେ ଟିକେ ଲାଜେଇଗଲା। ମୁଁ ତାକୁ କହିଲି, ଲାଜ କର ନାହିଁ, କୁହ କ'ଣ ଏବେ କହୁଥିଲ? ସେ ଇସାରା କରି କହିଲା, ତୁମ ବାଣ୍ଡ ଏବେ ବହୁତ ଛୋଟ ଥିଲା, ଏବେ ବଡ଼ କ'ଣ ପାଇଁ ହେଇଗଲା? ମୁଁ ଭାବିଲି, ଝିଅ ମୋ ଜାଲରେ ଫସିଗଲାଣି, ଏହି ମଉକା ଛାଡ଼ିବା କଥା ନୁହେଁ। ମୁଁ କହିଲି, ନା, ମୁଁ ବି ଜାଣିନାହିଁ, କେଜାଣେ କାହିଁକି ତୁମକୁ ଦେଖିବା ପରେ ଏଠି ବି ଭାରି ଦରଜ ହେଉଛି। ତାପରେ ସେ କହିଲା, କ'ଣ ମୁଁ ୟାକୁ ବି ମାଲିସ କରିଦେବି କି? ମୁଁ ତାକୁ କହିଲି, ଠିକ୍ ଅଛି, ତୁମକୁ ଯାହା ଭଲ ଲାଗୁଛି କର। ସେ ଜଲ୍ଦି ତାର ହାତରେ ମୋ ଚଡ଼ିକୁ ଖୋଲିଦେଲା ଆଉ ସେ 5 ମିନିଟ୍ ପର୍ଯ୍ୟନ୍ତ ମୋ ବାଣ୍ଡକୁ ଦେଖିବାରେ ଲାଗିଲା। ମୁଁ ତାକୁ କହିଲି, କ'ଣ ହେଲା, ତୁମେ କେବେ ଆଗରୁ ଦେଖି ନଥିଲ କି ଏଇଟା? ଦେଖି ନାହିଁ। ସେ ଲାଜେଇକି କହିଲା, ପୂର୍ବରୁ ମୁଁ କେବଳ ୟାକୁ ଫିଲ୍ମରେ ଦେଖିଛି, କିନ୍ତୁ ଏତେ ବଡ଼ ଅସଲିରେ କେବେ ସତରେ ଦେଖି ନାହିଁ। ତାପରେ ମୁଁ କହିଲି, ଦେଖ, ଆଉ ଯାହା କରିବା କଥା କର, କିନ୍ତୁ ୟାର ଦରଜ ଯେମିତି ହେଉ କମ୍ କର। ସେ ସେଠୁ କହିଲା, କ'ଣ ୟାକୁ ପାଟିରେ ପୂରେଇ ପାରିବି କି ସାର୍? ମୁଁ ତାକୁ କହିଲି, ତୁମେ ୟାକୁ ନିଜର ବୋଲି ଭାବିନିଅ। ସେ ସାଙ୍ଗେ ସାଙ୍ଗେ ପାଟିରେ ପୂରେଇ ଦେଇ ଜୋର ଜୋର ଚୁମିବାରେ ଲାଗିଲା। ମୋତେ ଯେମିତି ଆକାଶରେ ଉଡ଼ିଲା ପରି ଲାଗୁଥିଲା। ଏଇ ଭିତରେ ତାର ଟାୱେଲ୍ ଖୋଲିଗଲା, କିନ୍ତୁ ସେ ବାଣ୍ଡ ଚୁଚିବାରେ ବ୍ୟସ୍ତ ଥିଲା। ପୁଣି କିଛି ସମୟ ପରେ ମୁଁ ତାକୁ କହିଲି, ତୁମେ ମୋ ବାଣ୍ଡ ବହୁତ ଚୁଷିଲଣି, ଏବେ ମୁଁ ତୁମ ବ୍ରାକୁ ଚୁଷିବା ପାଇଁ ଚାହୁଁଛି। ସେ ସାଙ୍ଗେ ସାଙ୍ଗେ ତାର ବ୍ରା ଓ ପେଣ୍ଟି ଖୋଲି ଫିକିଦେଲା। ତାର ଦୁଧ ଦୁଇଟା ବ୍ରା ଭିତରୁ ବାହାରି ଆସିବା ପରେ ଦୁଧ ଦୁଇଟା ଝୁଲିବାରେ ଲାଗିଲା। ଏକଦମ
ପାଚିଲା ଆମ୍ବ ପରି ମୋ ସାମ୍ନାରେ ଝୁଲୁଥାଏ। ମୁଁ ସାଙ୍ଗେ ସାଙ୍ଗେ ତା'ର ଦୁଧକୁ ପାଟିରେ ପୂରେଇ ଦେଲି ଓ ଚୁଷିବାରେ ଲାଗିଲି। ତା ମୁହଁରୁ ସାଉଣ୍ଡ ଆସୁଥିଲା, ଖାଇଯାଅ ଆଉ। ମୋ ଦୁଧ ଚିପି ଚିପି ଜୋରରେ ଚିପ। ମୁଁ ତା'ର ଦୁଧକୁ ଚିପିବାରେ ଲାଗିଲି। ସେ ଉତ୍ତେଜିତ ହେବାରେ ଲାଗିଲା। ମୁଁ ଯେତେବେଳେ ତା'ର ବିୟାକୁ ଦେଖିଲି, କ'ଣ ମସ୍ତ ବିୟା ଥିଲା। ତା ବିୟାରେ ଗୋଟିଏ ବି ବାଲ ନଥିଲା। ଆମେ ଦୁଇଜଣ ତୁରନ୍ତ ଅନଷ୍ଟର ପୋଜିସନରେ ଆସିଗଲୁ। ଆମେ ଦୁଇଜଣ ଜଣକୁ ଚାଟିବା ଓ ଚୁଷିବାରେ ଲାଗିଥାଉଁ। ତା'ର ବିୟା ଦୁଇଥର ହେଲା ପାଣି ଛାଡ଼ି ସାରିଥିଲା। ସେ କହିଲା, ସାର୍, ଏବେ ଆଉ ଡେରି କରନି, ମୋତେ ଗେହିଦିଅ। ଆଜି ଗେହି ଗେହି ମୋ ବିୟାକୁ ଫଟେଇ ଦିଅ। ମୁଁ ସେଠୁ ତା ଦୁଇ ଗୋଡ଼କୁ ମୋ ଖଣ୍ଡ ଉପରେ ରଖିଲି। ମୋ ବାଣ୍ଡକୁ ତା ବିୟାରେ ବାଣ୍ଡ ସେଟ୍ କଲି। ମୁଁ ଧକ୍କା ପରେ ଧକ୍କା ମାରିବା ଷ୍ଟାର୍ଟ କଲି, କିନ୍ତୁ ବାଣ୍ଡ ବିୟାରେ ପଶୁ ନଥିଲା। ତାପରେ ମୁଁ କିଚେନକୁ ଗଲି ଓ କିଛି ଦେଶୀ ଘିଅ ଆଣିକି ଆସିଲି। କିଛି ଘିଅ ତା ବିୟାରେ ମୋ ବାଣ୍ଡରେ କିଛି ଲଗାଇ ଦେଲି ଓ ପୁରା ତାକତ ଲଗାଇ କରି ଗୋଟେ ଜୋରଦାର ଧକ୍କା ମାରିଲି। ଏଥର 3 ଇଞ୍ଚ ପର୍ଯ୍ୟନ୍ତ ବାଣ୍ଡ ତା ବିୟାରେ ପଶିଗଲା। ସେ ଜୋରରେ ଚିଲେଇବାରେ ଲାଗିଲା। ତା ଆଖିରୁ ଲୁହ ଝରି ପଡ଼ୁଥିଲା। ସେ ମୋତେ ବାରମ୍ବାର କହୁଥିଲା ବାଣ୍ଡ ବାହାର କରିବା ପାଇଁ। ମୁଁ କିନ୍ତୁ ତା'ର କଥା ଟିକେ ବି ଶୁଣିଲିନି। ଆଉ ଧୀରେ ଧୀରେ ବାଣ୍ଡକୁ ଆଗପଛ କରିବାରେ ଲାଗିଲି। ତା ବିୟାରୁ ବହୁତ ରକ୍ତ ବାହାରି ଆସିଲା। 10 ମିନିଟ୍ ପରେ ସେ ଶାନ୍ତ ହୋଇ ତା'ର ଗାଣ୍ଡିକୁ ହଲେଇ ହଲେଇ ମୋ ସହିତ ମଜା ନେବାରେ ଲାଗିଲା। ସେ ଚିଲେଇ କହୁଥିଲା, ଜୋରରେ ଜୋରରେ ମୋତେ ଘିଅ। ଆଜି ମୋ ବିୟା ଫଟେଇ ଦିଅ ସାର୍। ଆଜି ମୋତେ ଗୋଟେ ନାରୀ କରିଦିଅ। ଜୋରରେ ଗେହ। ଏମିତି ଜୋରଦାର ଅଧଘଣ୍ଟା ଗେହିବା ପରେ ମୋ ବାଣ୍ଡ ତା ବିୟା ଭିତରେ ଝଡ଼ିଗଲା। ମୁଁ ତା ଉପରେ ଶୋଇପଡ଼ିଲି। ଆମେ ଦୁଇଜଣ ହୁକୁହୋସ ଆସିବା ବେଳକୁ ରାତି 11ଟା ବାଜି ଯାଇଥିଲା। ତାପରେ ମୁଁ ତା ବାପାକୁ ଫୋନ୍ କରି କହିଲି, କାଲି ପରୀକ୍ଷା, ତେଣୁ ଆଜି ସେ ଆଉ କିଛି ସମୟ ପଢ଼ିବ। ଆଉ କାଲି ସକାଳୁ ମୁଁ ନିଜେ ନେଇ ଛାଡ଼ି ଆସିବି ତମ ଘରେ। ତାପରେ ତାଙ୍କ ବାପା ରାଜି ହୋଇଗଲେ। ଆଉ ସେଦିନ ରାତିରେ ଆମେ ଆଉ ଥରେ ଜମେଇକି ମଜା କଲୁ। ସକାଳୁ ତାକୁ ଆଣି ତାଙ୍କ ଘରରେ ବିନ୍ଦାସରେ ଛାଡ଼ିଦେଲି। ଏହି ଥିଲା ମୋର କାହାଣୀ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଆହୁରି ଏମିତି ଭିଡ଼ିଓ ଦେଖିବାକୁ ମିଳିବ ଏହି ଚ୍ୟାନେଲରେ।